ଆଜି ମୁଁ ମୋ ଚୁଟିରେ କ'ଣ ଲଗେଇଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସକାଳୁ ଉଠି ସାରିଲା ପରେ ଘର ସଫା କଲି। ଘର ଛୋଟ ହେଉ କିମ୍ବା ବଡ଼, ଘର ସଫା ରଖିବା ତ ଆମ ଦାୟିତ୍ୱ ନା। ଘର ସଫା ରହିଲେ ଆମ ମନ ବି ସଫା ରହିବ। ତାପରେ ଚାଲିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିଲା ପରେ କାଲି ରାତିରୁ କିଛି ବତୁରେଇ ଶାଗୁ ପାମ୍ପଡ଼ କରିବା ପାଇଁ, ମେଥି ବତୁରେଇଥିଲି ଚୁଟିରେ ଲଗାଇବା ପାଇଁ ଆଉ କିସମିସ୍ ବତୁରେଇଥିଲି ଖାଇବା ପାଇଁ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ, କିସମିସ୍ ଖାଇଲେ କ'ଣ ହୁଏ। ମୁଁ କିସମିସ୍ ଖାଇସାରିଲା ପରେ ଚାଲିଲି ଆମ କିଟି ଆଉ ବେରିଙ୍କୁ ଗାଧେଇବା ପାଇଁ। ଯେହେତୁ ଖରା ଦିନ ଆସିଲାଣି, ତାଙ୍କୁ ବି ଏବେ ଗାଧେଇବାକୁ ପଡ଼ିବ। ଯେହେତୁ ଆଜି ମୋର ଡ୍ୟୁଟି ଅଫ୍ ଥିଲା, ସେଥିଲାଗି ଚାଲିଲି ଛାତ କ୍ଲିନ୍ କରିବା ପାଇଁ। ଛାତ ଭଲସେ କ୍ଲିନ୍ କରିସାରିଲା ପରେ ମୋର 2-3 ଦିନର ଡ୍ରେସ୍ ପଡ଼ିଥିଲା। ଡ୍ରେସ୍ ସବୁ ସଫା କରିକି ଛାତ ଉପରେ ଶୁଖେଇ ଦେଇଥିଲି। ସଣ୍ଡେରେ ହିଁ ମୋର ସବୁ କାମ ହିଁ ଗୋଟିଏ ଦିନରେ ସରେ। ତାପରେ ଛୋଟ ଛୋଟ ଗଛ ଲଗେଇ ଦେଇଥିଲି ଛାତ ଉପରେ, ତାଙ୍କୁ ଭଲସେ ପାଣି ଦେଇଦେଲି। ବାବାରେ, କି ଖରା! ଏ ଖରାରେ ତ ମୋ ମୁଣ୍ଡ କ'ଣ ହେଇଗଲା। ତଳକୁ ଆସିକି ଢକ୍ ଢକ୍ କରିକି ପାଣି ପିଇଦେଲି। ତାପରେ ଚାଲିଲି ମୁଁ ମୋର ଚୁଟି କେୟାର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଏବେ ମୁଁ ହେୟାର କଟ୍ କରିଥିଲି, କେତେ ଜଲ୍ଦି ଏତେ ଲଙ୍ଗ୍ ହେୟାର ହେଇଗଲାଣି। ଏହାର ରାଜ କ'ଣ ଜାଣିଛନ୍ତି? ଏହାର ରାଜ ହେଉଛି ମେଥି। ମେଥି ଯେଉଁ ବତୁରେଇ ଦେଇଥିଲି, ତାକୁ ଆଣିଦେଲି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ମାଖନ ସେ। ତାପରେ ଟିକେ ଶିରେ ଶିରରେ ଏମିତି ଲଗେଇକି 10 ମିନିଟ୍ ତାକୁ ଭଲସେ ଶୁଖିବା ପାଇଁ ଛାଡ଼ିଦେବା। ଜାଣିଛନ୍ତି ସାଙ୍ଗମାନେ, ମେଥିର ରାଜ କ'ଣ? ଆକୁ ଭଲସେ ଲଗେଇକି ଧୋଇଦେବା, ତାପରେ ଆପଣଙ୍କର ଗୋଟେ ଚୁଟି ହିଁ ଛିଡ଼ିବନି।